ପପୁର ଯନ୍ତ୍ର ଟିକେ ଛୋଟ ଥିଲା। ଯନ୍ତ୍ର ବଡ଼ କରିବା ପାଇଁ ପପୁ ଅନଲାଇନ୍ରେ ଆଡ଼ ଦେଖି ଗୋଟେ ମେଡ଼ିସିନ ମଗେଇଲା। ପାର୍ସଲ ଆସି ପହଞ୍ଚିଲା ପରେ ପପୁ ପ୍ୟାକେଟ ଖୋଲି ଦେଖିଲା ତା ଭିତରେ ଗୋଟେ ଲେନ୍ସ ଆଉ ଗୋଟେ ଛୋଟିଆ ଚିଠି ଅଛି। ପପୁ ଆଶ୍ଚର୍ଯ୍ୟ ହୋଇ ଚିଠି ଖୋଲି ପଢ଼ିଲା। ସେଥିରେ ଲେଖା ହେଇଥିଲା, ଆରେ ଶଳା ବୋକା ଚୋଦା, ଯନ୍ତ୍ର ବଡ଼ କରିବା ପାଇଁ ଦୁନିଆରେ କୌଣସି ମେଡ଼ିସିନ ନାହିଁ। ତୋର ଯଦି ଏତେ ମନ କୁଲୁ କୁଲୁ ହେଉଛି ତାହେଲେ ଲେନ୍ସରେ ଦେଖେ, ତୋ ଯନ୍ତ୍ର ବି ବଡ଼ ଦେଖାଯିବ ଆଉ ତୋ ମନ ବି ଖୁସି ହେଇଯିବ। ଦିନେ ରାତିରେ ପପୁ ତା ଗାର୍ଲଫ୍ରେଣ୍ଡ ରୁବି ସାଙ୍ଗରେ ମୋବାଇଲରେ କଥା ହେଉଥିଲା। ପପୁର ତ ଖାଲି ପ୍ରେମ ରସ ଗୁଡ଼ାକ ବୋହି ପଡ଼ୁଥିଲା। ହଠାତ୍ ରୁବି କହିଲା, ଧନ ତମେ ଏବେ ଫୋନ୍ ରଖ, ଆମେ କାଲି କଥା ହେବା, ମମି ସିଆଡ଼େ ଚିଲେଇଲାଣି। ପପୁ ଚିଡ଼ି ଯାଇ କହିଲା, ତମ ବାପା ଏତେ ଜୋରରେ କାହିଁକି ପେଲୁଛନ୍ତି? ବାପାଙ୍କୁ କହୁନ ଟିକେ ଧୀରେ ଧୀରେ ପେଲିବେ, ମମି ଆଉ ଚିଲେଇବେନି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।